ଦେଖନ୍ତୁ, ଏବେ ସବୁ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର କିଷାନ ଭାଇମାନଙ୍କ ପାଇଁ। ଏବେ କିଷାନ ଟଙ୍କା ପୁଣି ମିଳିବା ପାଇଁ ଯାଉଛି ଚାଷୀଙ୍କ ଖାତାରେ। ଏବେ 11 କିସ୍ତି ଟଙ୍କା, ଯେମିତିକି ବର୍ଷକୁ ଆପଣଙ୍କୁ 6000 ଟଙ୍କା ତିନୋଟି କିସ୍ତିରେ ମିଳିଥାଏ। ଏବେ 2022ର ପ୍ରଥମ ଜାନୁଆରୀ ମାସ ପ୍ରଥମ ଦିନରେ କିଷାନ ଟଙ୍କା ଦଶମ କିସ୍ତି ମିଳିସାରିଥିବା ବେଳେ ଆଗକୁ ପୁଣି ଏବେ 11 କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ବହୁତ ବଡ଼ ଖୁସି ଖବର। ତେବେ ଏହାରି ଭିତରେ ଏହିସବୁ ଆକାଉଣ୍ଟରେ ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ତେବେ ବାକି ଥିବା ଚାଷୀଙ୍କ ଆକାଉଣ୍ଟରେ ମଧ୍ୟ ମିଳିବ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ କେମିତି କ'ଣ ଟଙ୍କା ପାଇବେ? ଏହାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କର କୌଣସି ଭୁଲ ଘଟଣା କୌଣସି ମୁହୂର୍ତ୍ତରେ ରହିଯାଇଛି, ସେମାନେ କେମିତି କ'ଣ ଟଙ୍କା ପାଇବେ, ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଆଗକୁ କହିବା ପାଇଁ ଯାଉଛୁ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପର୍ଯ୍ୟନ୍ତ କିଷାନ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ସେମାନେ ମଧ୍ୟ ଠିକ୍ କଲା ପରେ ମଧ୍ୟ ସେମାନେ ଟଙ୍କା ପାଇପାରିବେ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ସହିତ ଅଧିକରୁ ଅଧିକ ସେୟାର କରିବେ। ଯଦି ଆମର ଏ ଚ୍ୟାନେଲକୁ ନୂଆ ଆସିଥିବେ, ନିଶ୍ଚୟ ଏବେ ସବସ୍କ୍ରାଇବ୍ କରିବେ। ଏଇଭଳି ସତ୍ୟ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିପାରିବେ। ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ଏଇଭଳି ଇମ୍ପୋର୍ଟାଣ୍ଟ ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ସେହିପରି ନିଶ୍ଚୟ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ତେବେ ଏଇଠି କହି ରଖୁଛି, ଏବେ କିଷାନ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଏହି ମାସ ଯାହାକି ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା 11 କିସ୍ତି ଟଙ୍କା। ତେବେ ବଡ଼ ଖୁସି ଖବର, ଯେଉଁ ସବୁ ଚାଷୀ ପୂର୍ବରୁ ରିସେଣ୍ଟଲି ଟଙ୍କା ପାଇନାହାନ୍ତି, ଦଶମ କିସ୍ତି ଟଙ୍କା ଆଉ 11 କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା ଏକା ସାଥିରେ ମିଳିବ। ସେହିପରି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯେ ବହୁତ ସାରା ଚାଷୀଙ୍କର କମେଣ୍ଟ ଆସୁଛି କି ସେମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ବା କାଳିଆ ଟଙ୍କା ସେମାନେ ପାଇପାରୁନାହାନ୍ତି। ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଏହିସବୁ ଯୋଜନାର ଟଙ୍କା ପାଇନାହାନ୍ତି, ସେମାନେ କେମିତି କ'ଣ ଟଙ୍କା ପାଇବେ, ଆମେ କହି ରଖୁଛୁ ଏଇଠି। ସେଥିପାଇଁ ଆପଣମାନଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯିବା ପାଇଁ ପଡ଼ିବ। ଜନସେବା କେନ୍ଦ୍ରରେ ଆପଣମାନଙ୍କର ପ୍ରଥମେ ଷ୍ଟାଟସ୍ ଚେକ୍ କରିବା ପାଇଁ ପଡ଼ିବ ଯେ ଆପଣମାନେ କେଉଁ ମୁହୂର୍ତ୍ତରୁ ଟଙ୍କା ବନ୍ଦ ହୋଇଛି, ଆପଣଙ୍କର କେଉଁ ମାସରୁ ଯେ ଆପଣ କେଉଁ କିସ୍ତିରୁ ଟଙ୍କା ବନ୍ଦ ହୋଇଛି। ସେହି ସବୁ କିସ୍ତିରୁ ଦେଖିକି ଆପଣମାନଙ୍କୁ ଏବେ ଆପଣଙ୍କ ମେନ୍ ଇମ୍ପୋର୍ଟାଣ୍ଟ ଚାରୋଟି ଡକୁମେଣ୍ଟ ଆପଣଙ୍କର ରହୁଛି। ଚାରୋଟି ଡକୁମେଣ୍ଟ ଆପଣଙ୍କର ଠିକ୍ ଥିଲେ ହିଁ ଆପଣଙ୍କୁ ଏଇ ଯୋଜନା ଯୋଡ଼ାକ ଯୋଜନାରେ ଟଙ୍କା ମିଳିପାରିବ। ଆମେ ଆପଣଙ୍କୁ କହି ରଖୁଛୁ ରିଅଲ୍ କଥାଟି କ'ଣ ରହିଛି। ଆପଣଙ୍କ ରାସନ କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ସେହିପରି ଆପଣଙ୍କର ଏଇ ତିନୋଟି ଡକୁମେଣ୍ଟ ଆପଣଙ୍କ ଜମିବାଡ଼ି, ଲ୍ୟାଣ୍ଡଲାଇନ୍। ତେବେ ଏଇସବୁ ଆପଣଙ୍କ ଡକୁମେଣ୍ଟ ଯେଉଁ ରହିଛି ଚାରୋଟି ଡକୁମେଣ୍ଟ, ଏଇ ଚାରୋଟି ଡକୁମେଣ୍ଟ ମେନ୍ ସାହାଯ୍ୟରେ ଆପଣଙ୍କୁ ଟଙ୍କା ମିଳୁଛି। ମେନ୍ ଇମ୍ପୋର୍ଟାଣ୍ଟ ଏଇଠି ଆପଣଙ୍କର ରହୁଛି ଆଧାର, ବ୍ୟାଙ୍କ, ଆପଣଙ୍କ ରାସନ। ଏ ତିନୋଟି ଡକୁମେଣ୍ଟରେ ଆପଣଙ୍କର ଯଦି ନାଁ ଗୋଟେ ସମାନ ହୋଇନଥିବ, ତ ଆପଣଙ୍କୁ ଏଠି ଟଙ୍କା ମିଳିପାରିବ ନାହିଁ। ସେହିପରି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସହି ଠିକ୍ ସେ ରହିଥିବା ଦରକାର। ସେହିପରି ଆପଣଙ୍କର ଆଇଏଫ୍ଏସସି କୋଡ଼ ମଧ୍ୟ ଠିକ୍ ସେ ରହିଥିବା ଦରକାର। ଯଦି ଏହିସବୁ ଡକୁମେଣ୍ଟରେ ଆପଣଙ୍କ ନାଁ ଆଉ ଆପଣଙ୍କ ମ୍ୟାଚ୍ କରୁନାହିଁ, ଏଜ୍ ମଧ୍ୟ ମ୍ୟାଚ୍ କରୁନାହିଁ, ତ ଆପଣଙ୍କୁ ଏଠି ଟଙ୍କା ମିଳିପାରିବ ନାହିଁ। ସେଥିପାଇଁ ପ୍ରଥମେ ଆପଣଙ୍କୁ କରେକ୍ସନ୍ କରିବା ପାଇଁ ପଡ଼ିବ। ଆଧାର ହୋଇଥିଲେ ଭୁଲ, ସେକୁ କରେକ୍ସନ୍ କରିବା ପାଇଁ ପଡ଼ିବ। ସେହିପରି ବ୍ୟାଙ୍କ ଭୁଲ ହୋଇଥିଲେ ତାକୁ ମଧ୍ୟ କରେକ୍ସନ୍ କରିବା ପାଇଁ ପଡ଼ିବ। ଏମିତି ଯେଉଁ ସବୁ ଡକୁମେଣ୍ଟ ଆପଣ ପ୍ରଥମେ ଦେଖନ୍ତୁ, ତାପରେ ଯାଇକି ଆପଣମାନେ ପୁଣି ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ବହୁତ ସାରା ଚାଷୀ ମଧ୍ୟ ଏମିତି ଟଙ୍କା ପାଇପାରୁନାହାନ୍ତି। ଆପଣମାନେ ମଧ୍ୟ ପାଇପାରିବେ। କେବଳ ଏହି ସକାଶେ ହିଁ ଆପଣ ଟଙ୍କା ପାଇପାରୁନାହାନ୍ତି। ତେବେ ସେଥିପାଇଁ ଆପଣଙ୍କୁ କରେକ୍ସନ୍ କରିବା ପାଇଁ ହେଲେ ଆପଣ ଷ୍ଟାଟସ୍ ପ୍ରଥମେ ଚେକ୍ କରିବେ, ତାପରେ ଯାଇକି ଆପଣମାନଙ୍କର ଭୁଲ ଥିଲେ ଏସବୁ କରେକ୍ସନ୍ କରିବେ। ତାପରେ ପୁଣି ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ ପଡ଼ିବ। ଅପଡ଼େଟ୍ କଲା ପରେ ହିଁ ଆପଣମାନେ କିଷାନ ଟଙ୍କା, ଅଟକିଥିବା ଟଙ୍କା ପାଇପାରିବେ। ଇଏ ହେଉଛି ସବୁଠାରୁ ପ୍ରପର୍ ଆଉ ସେ ସତ କଥା। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ତୁରନ୍ତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଖବରଟି। ନିଶ୍ଚୟ ସେୟାର କରିବା ସହିତ ତେବେ ସୂଚନା ଆସୁଛି କି 11 କିସ୍ତି ଏଇ ମାସ ଭିତରେ ଟଙ୍କା ମିଳିଯାଇପାରେ ବୋଲି ସୂଚନା ଆସୁଛି।